ବିହା ହେଉଥିଲା ଗନ୍ତିଆ କକାର ସାନ୍ଟା ନାତି। ଜୁଡ଼ିଟା ଯେନ୍ତା ବନିଥିଲା ଗୁଟେ ଥିଲା ତାଙ୍କର ଜାତି। 5 ଲାଖର ବଜା ଗଜା ସଜା ହେଇଥିଲା ଲିଚୁ ବତି। ଶିକାର ସାଙ୍ଗେ ଦାଇଲ ଭାତ ଦେଇଥିତେ ଭୁଜି ଭାତି। ସକାଳ ପାଇଲେ ବଜା ଗଜା ଧରି ଯାଇଥିତେ ବରାତି। ହେଲେ କିଏ ଜାଣିଥିଲା ଟୁକେଲ ଉଦଲିଆ ପଲାବା ରାତାରାତି। ଟୁକେଲ ସିନା ନାଇଁ ଜାନି ବୁଝି ତାର ପ୍ରେମ କେ ଗଲା ଜିତି। ହେଲେ ପିଲାର ସବୁ ଝାଲ ବୁଆ ଧନକେ କରି ଦେଇ ଗଲା କ୍ଷତି। ସବୁ ନାନୀ ବୁହେନ ମନକେ ହାତ ଯୋଡ଼ି କରୁଛେ ମୁଇଁ ବିନତି। ବିହା ହେବା ଆଗରୁ କହିଦେବ କରୁଛ ଯଦି ପ୍ରେମ ପିରତି। କରୁଛ ଯଦି ପ୍ରେମ ପିରତି। କରୁଛ ଯଦି ପ୍ରେମ ପିରତି।